Sol y arena, oh so bright. हेलो गाइस, आज है रजर डे 1 आम समस्ते जाऊँ बुलवा पूरी। तो आम को केमती केमती बुलुचु कौन खाऊचु केमती मजा करछु सेटा तो मु ब्लॉग रे देखेबी। आठी आम गड़े जाऊँ मु ये आम भौणी आम पापा जहाँ मुह के देखेला बिकॉज यू कैन सी तुम्हारे मुह देखेला कहीं मुह देखेला नहीं ना ଟିକେ ବ୍ରେକଫାଷ୍ଟ କରୁଛୁ ଟଙ୍କାପାଣି ରୋଡ ପାଖରେ ଦହିବରା। ଆଉ ମୁଁ ସମସ୍ତଙ୍କୁ ଏଠି ଦେଖାଉଛି କିଏ କିଏ ଆସିଛନ୍ତି ଆମ ସହିତ। ଦହିବରା ଖାଇସାରିକି ଏବେ ଆମେ ଯାଉଛୁ ରାସ୍ତାରେ। ଆମେ ପହଞ୍ଚିବାକୁ ତ କେତେ ସମୟ ଲାଗିବ? ଦେଢ଼ ଘଣ୍ଟା ଲାଗିଯିବ। ତ ସେତେ ଭିତରେ ମୁଁ ଏତେ ସମୟ କ'ଣ ବ୍ଲଗ୍ କରିବି ଥୋଡ଼ି ନା, ଟିକେ ଟିକେ କରି ଦେଖେଇଦେବି ଆଉ। ବାଏ, ଏନ୍ଜୟ, ହାପି ରଜ। ଭିଡ଼ ବୋଲି ବୋଧେ ପୁରୀ ଭିତରକୁ ଆଉ ଛାଡୁନି। सो गाइस एटा हला गार पोखरी सी एपट साइड रे। और एटा हला आम घर गाँ घर जोटा कि पुरी रे अछि। तो आम एठी आसी केबे पहुंची जाइछु गाँ घरे। देखौछ घर देखौछ। प्लॉट देखिए बहुत गोटे कह कैरियर की टेंशन हो रही थी बाप की जमीन पे सरकार जमीन देखा जमीन। सो दिस इज द जमीन मो पछपटे एटा गोटे प्लॉट एठी अछि पूरी रे। सेटा हम टिके चेक करबा आसला। ओके गाइस, एबे हमें लंच खाइबा को जीवो बिकॉज हमको बहुत भोक हलानी। सो लेट्स गो। मैं से बोलनी गाइस खाइबा पे बीच बुलिबाको बीच।
गाइस ଆମେ ଏପର୍ଯ୍ୟନ୍ତ ବି ଯାଇନୁ ମନ୍ଦିର। ହଁ ସରି ରାତି ହେଇଗଲାଣି। ସୋ ଅଲରେଡି ରାତି ହେଇଗଲାଣି ଗାଇସ୍। ଆଉ ଆମେ ଏପର୍ଯ୍ୟନ୍ତ ମନ୍ଦିର ଯାଇନୁ। ଆଉ ମୁଁ ବହୁତ ଥକି ଗଲିଣି କାହିଁକିନା ସମୁଦ୍ରରେ ଟିକେ ମୁଁ ବେଶୀ ହିଁ ଓଦା ହେଇଗଲି। ହେଲେ ବି ଆଇ ଏମ୍ ଗୋଇଂ ଟୁ ମନ୍ଦିର, ପୁରୀ ମନ୍ଦିର ଜଗା ଦର୍ଶନ ପାଇଁ। ଦେଖାଯାଉ ଜଗାର କେତେବେଳେ ଇଚ୍ଛା ଅଛି ଆମକୁ ଦେଖାଦେବା ପାଇଁ। ତ ଫାଇନାଲି ଆମେ ମନ୍ଦିରରେ ଆସିକି ପହଞ୍ଚି ଯାଇଥିଲୁ। ଦେଖିପାରୁଥିବେ ଆପଣ ରାତି ହେଇଗଲାଣି ପୁରା, କିନ୍ତୁ ଭିଡ଼ କେତେ ଅଛି ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ମାନେ ପୁରା ରଥଯାତ୍ରା ଟାଇପ୍ସ ଭିଡ଼ ଥିଲା। ଆଉ ଏଣ୍ଟ୍ରିଟା ବି ପୁରା ଲମ୍ବି ଥିଲା ବଡ଼ ଦାଣ୍ଡର ବାହାର ଯାଏଁ। So guys, ଜଗା ଦର୍ଶନ ହେଇପାରିଲାନି ବିକଜ ବହୁତ ଭିଡ଼ ଅଛି ଆଉ ବନ୍ଦ ବି ହେଇଯାଇଛି। ସେଥିପାଇଁ ଆମେ ଦେଖିପାରିଲୁନି। କିଛି ନାହିଁ, ଆମେ ଟ୍ରାଏ କରିବୁ କାଲି ପୁଣି ସକାଳେ ଆସିବା ଦେଖିବା ପାଇଁ। ମୁଁ କହୁଛି ଗୋଟେ କଥା। ତ ଏବେ ଆମେ ଯାଉଛୁ ଖାଇବା ପାଇଁ। ଆମେ ଡିନର କରିକି ପଳେଇବୁ ଗାଁକୁ। ସେଇଠି ଆଜି ଆମେ ରହିବୁ। କାଲି ସକାଳେ ଆସିବୁ। ବାଏ ବାଏ। ଅଲରେଡ଼ି ରାତି 11ଟା ହେଇସାରିଲାଣି। ଆଉ ବହୁତ କଷ୍ଟରେ ବୁଲି ବୁଲିକି ଗୋଟିଏ ରେଷ୍ଟୁରାଣ୍ଟ ମିଳିଲା ଯେଉଁଠିକି କିଛି ବି ଆଭେଲେବୁଲ୍ ନଥିଲା, ଓନ୍ଲି ଭେଜ୍ ମିଲ୍ ହିଁ ଆଭେଲେବୁଲ୍ ଥିଲା। ତ ବାଧ୍ୟ ହିଁ ଆମେ ସେଇଟା ଖାଇବାକୁ ବୁଲିବାଲିକି ଆସିକି ଆମେ ଏଇଠି ହିଁ ଭେଜ୍ ମିଲ୍ ସମସ୍ତେ ମଗେଇକି ଗୋଟେ ଗୋଟେ ଖାଇ ଦେଇଥିଲୁ। ଚଳିବ, ଟେଷ୍ଟ ଏତେ କିଛି ଖରାପ ନଥିଲା। ଖାଇସାରିଲା ପରେ ଅଲରେଡ଼ି ରାତି ହେଇଯାଇଥିଲା। ତ ଆମେ ଏକ୍ସପେକ୍ଟ କରୁଥିଲୁ କି ଭିଡ଼ କମିଯାଇଥିବ, ହେଲେ ବି କମି ନଥିଲା ଆଉ ଗେଟ୍ ବି ଖୋଲି ନଥିଲା। ତ ଆମେ ସେତିକିରେ ହିଁ ପଳେଇ ଆସିଥିଲୁ ଘରକୁ। ଆଜିର ବ୍ଲଗ୍ ଏତିକି ଥିଲା।